ସାଙ୍ଗମାନେ ଏବେ ସାରା ବିଶ୍ୱ କରୋନା ଭାଇରସ୍ ସହ ଲଢ଼ୁଥିବା ବେଳେ ଇଣ୍ଟରନେଟ୍ ଓ ସୋସିଆଲ ମିଡ଼ିଆରୁ ଆମକୁ ଏକ ଭୟଙ୍କର ଖବର ଶୁଣିବାକୁ ମିଳୁଛି। ଖବର ଏହି ଯେ ଆସନ୍ତା 29 ଏପ୍ରିଲକୁ ଗୋଟିଏ ଉଲ୍କାପିଣ୍ଡ ପୃଥିବୀ ସହ ଧକ୍କା ହେବାକୁ ଯାଉଛି। ଆପଣ ଓ ସାରା ବିଶ୍ୱ ଧ୍ୱଂସ ହେବାକୁ ଯାଉଛି। ନା ତ ଏହି ପୃଥିବୀରେ କୌଣସି ମନୁଷ୍ୟ ଥିବ ନା ଜୀବଜନ୍ତୁ। ତାହେଲେ କ'ଣ ଏହି କଥା ସତ କି ପୃଥିବୀ ଏତେ ଶୀଘ୍ର ଧ୍ୱଂସ ହେବାକୁ ଯାଉଛି ଓ ଆମେମାନେ ମରିଯିବା? ତେବେ ଆପଣଙ୍କ ମନରେ ଥିବା ସବୁ ପ୍ରଶ୍ନର ଉତ୍ତର ଆପଣ ପାଇବେ ଏହି ଭିଡ଼ିଓରେ। ତେବେ ଏହି ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହେଇପାରେ ଏହି ଭିଡ଼ିଓଟି ଆପଣଙ୍କ ଜୀବନର ଶେଷ ଭିଡ଼ିଓ। ତେବେ ସାଙ୍ଗମାନେ, ମୋ ନାଁ ଆଶିଷ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଏହି ଭିଡ଼ିଓରେ। ତେବେ ସାଙ୍ଗମାନେ, ଯେମିତିକି ମୁଁ ଆପଣଙ୍କୁ କହିସାରିଛି 29 ଏପ୍ରିଲ 2020କୁ ଗୋଟିଏ ଉଲ୍କାପିଣ୍ଡ ପୃଥିବୀ ଆଡ଼କୁ ଆସିବାକୁ ଯାଉଛି ଓ କୁହାଯାଉଛି କି ଏହା ପୃଥିବୀ ସହିତ ଧକ୍କା ହୋଇପାରେ। ତେବେ ସାଙ୍ଗମାନେ, ଚାଲନ୍ତୁ ପ୍ରଥମେ ସେ ଉଲ୍କାପିଣ୍ଡ ବିଷୟରେ କିଛି ଜାଣିବା, ଯିଏକି କିଛି ଦିନ ପରେ ଆମ ଜୀବନ ନେବାକୁ ଯାଉଛି। ତେବେ ଏହି ଉଲ୍କାପିଣ୍ଡର ନାଁ ହେଉଛି 1998 OR2। ଏହାର ସାଇଜ୍ 2.5 କିଲୋମିଟରରୁ 4.5 କିଲୋମିଟର ମଧ୍ୟରେ। ଏହାର ଉଦ୍ଭାବନ ବୈଜ୍ଞାନିକମାନେ 1998 ମସିହାରେ କରିସାରିଥିଲେ। ସେବେଠାରୁ ବୈଜ୍ଞାନିକମାନେ ଏହା ଉପରେ ନଜର ରଖି ଆସୁଛନ୍ତି। ଏହାର ବେଗ ଘଣ୍ଟା ପ୍ରତି 54,700 କିଲୋମିଟର, ଯାହାକି ଦୁନିଆର ସବୁଠାରୁ ଦ୍ରୁତ ଏୟାରକ୍ରାଫ୍ଟ X-15ର 8 ଗୁଣ ଅଟେ। ଏହା ସୂର୍ଯ୍ୟ ଚାରିପଟେ ଥରେ ଘୂରିବାକୁ 32 ବର୍ଷ ସମୟ ନେଇଥାଏ। 4 କିଲୋମିଟର ସାଇଜର ଗୋଟିଏ ଉଲ୍କାପିଣ୍ଡ ପୃଥିବୀର ସମସ୍ତ ଜୀବନ୍ତ ପ୍ରାଣୀକୁ ମୃତ୍ୟୁମୁଖକୁ ଠେଲିଯିବା ପାଇଁ ଯଥେଷ୍ଟ। ତେବେ ସାଙ୍ଗମାନେ, ମୁଁ ଆପଣଙ୍କୁ କହିବାକୁ ଚାହୁଁଛି କି ଏମିତି କିଛି ହେବ ନାହିଁ। ଯଦି ଆପଣମାନେ ଉଲ୍କାପିଣ୍ଡଠାରୁ ବଞ୍ଚିବାକୁ ଚାହୁଁଛନ୍ତି, ତେବେ ଆପଣମାନେ ସବୁ ଫେକ୍ ନ୍ୟୁଜ୍ ଦେଖିବା ବନ୍ଦ କରନ୍ତୁ ଓ ଆମ ଚ୍ୟାନେଲ ଅଦ୍ଭୁତ ରହସ୍ୟକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ସାଙ୍ଗମାନେ, ସବୁ ଫେକ୍ ନ୍ୟୁଜ୍ ମାନେ ଏହା କହୁଛନ୍ତି କି ଏହା ପୃଥିବୀ ପାଖ ଦେଇ ଯିବ, କିନ୍ତୁ କେତେ ପାଖ ଦେଇ? ତେବେ ଶୁଣନ୍ତୁ, ନାସାର କହିବା ଅନୁସାରେ ଉଲ୍କାପିଣ୍ଡ 1998 OR2 ପୃଥିବୀଠାରୁ 62 ଲକ୍ଷ କିଲୋମିଟର ଦୂରରେ ଯିବ। ତେବେ ମୁଁ କମ୍ପାରିଜନ୍ ପାଇଁ କହୁଛି ଯେ ପୃଥିବୀଠାରୁ ଚନ୍ଦ୍ରର ଦୂରତା 3,84,400 କିଲୋମିଟର। ଅର୍ଥାତ୍ ଏହି ଉଲ୍କାପିଣ୍ଡ ପୃଥିବୀର ଚନ୍ଦ୍ରର ଦୂରତାର 20 ଗୁଣ ଦୂରରେ ଯିବ। ତେବେ ଆପଣମାନେ ଏବେ ଜାଣିସାରିଥିବେ ଯେ ଉଲ୍କାପିଣ୍ଡ ପୃଥିବୀ ସହ ଧକ୍କା ହେବ ନାହିଁ। ତେବେ ଭବିଷ୍ୟତରେ କିଛି ଉଲ୍କାପିଣ୍ଡ ପୃଥିବୀ ପାଖ ଦେଇ ଯିବ। ଏହିସବୁ ଉଲ୍କାପିଣ୍ଡ ମଧ୍ୟରୁ ଗୋଟିଏ ଉଲ୍କାପିଣ୍ଡ ହେଲା 2010 RF-12। ଏହା 8 ସେପ୍ଟେମ୍ବର 2010କୁ ଆଣ୍ଟାର୍କଟିକାଠାରୁ 79,000 କିଲୋମିଟର ଉପର ଦେଇ ଯାଇଥିଲା। ବୈଜ୍ଞାନିକଙ୍କ କହିବା ଅନୁସାରେ ଏହା ପୁଣି ଥରେ 6 ସେପ୍ଟେମ୍ବର 2095କୁ ପୃଥିବୀ ପାଖ ଦେଇ ଯିବ। ତେବେ 4ରୁ 5% ଚାନ୍ସ ଅଛି କି ଏହା ପୃଥିବୀ ସହ ଧକ୍କା ହେବ। ତେବେ ଚିନ୍ତା କରିବାର କୌଣସି କଥା ନାହିଁ, କାରଣ ଏହା ପୃଥିବୀ ସହ ଧକ୍କା ହେବାର ଚାନ୍ସ ଅଧିକ ଥିଲେ ମଧ୍ୟ ଏହାର ସାଇଜ୍ 7 କିଲୋମିଟର। ଏହିଭଳି ଛୋଟ ଉଲ୍କାପିଣ୍ଡ ପୃଥିବୀର ବାୟୁମଣ୍ଡଳ ମଧ୍ୟ ପାର କରିପାରିବ ନାହିଁ। ଏହା ପୃଥିବୀର ବାୟୁମଣ୍ଡଳରେ ହିଁ ଧ୍ୱଂସ ହୋଇଯିବ। ତେବେ ସାଙ୍ଗମାନେ, ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଆମ ଚ୍ୟାନେଲ ଅଦ୍ଭୁତ ରହସ୍ୟକୁ ସବସ୍କ୍ରାଇବ୍ କରନ୍ତୁ ଓ ତା ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତେବେ ଶେଷ ପର୍ଯ୍ୟନ୍ତ ଆମ ସହିତ ଏହି ଭିଡ଼ିଓରେ ଥିବାରୁ